ଥିବ। ବଡ଼ା ଆରେ ଟିକେ ଶୀଘ୍ର ହେଲେ କଣ ଯେ କରିବି ମୁଁ? ଆରେ ସମସ୍ତେ ଯେଟା ଯେଟା କାମରେ ବ୍ୟସ୍ତ, ମୁଁ ଏକୁଟିଆ ମଣିଷଟା ଏ ଘରର ଏତେ ସବୁ କାମ କେମିତି କରିବି? ଆଉ ସେଇଥିରେ ପୁଣି ସବୁ କାମ ନ କଲେ କାନ ଧରି ବସନ୍ତୁ। ହେ ବାବା ଗାଦି ବ୍ରହ୍ମ, ତମେ ଘୋଡ଼ାକୁ ବାହୁବଳି କରିଦିଅ ଆଉ ସିଏ ଯେମିତି ଏକା ଥରକରେ ସବୁ କାମ କରିଦବ। ଆରେ ଆରେ ଏଠି ତ କେହି ନାହାନ୍ତି, ମୁଁ ଏକୁଟିଆଟା ଗପି ଯାଉଛି କଣ? ଦେଖୁ ତୁ ଏଇଠି ଠିଆ ହେଇଛୁ, ମୁଁ ସେତେବେଳୁ କେତେ ଖୋଜିଲି, ଦେଖିଲେ ମୋ ଦ୍ୱାରା ଏସବୁ ହବ ନାହିଁ। କଣ ଯେ କହିବି ତମକୁ? ଓହୋ ଦେଖ ପୂଜା କଥା ଠିକ ଅଛି କି ଆରେ ତମେ ଯେତେ ବଡ ହଉଛ ସେତେ ଛୋଟ ପିଲା ଗୁଡା। ତମେ ତ ଆସିଲ, ଆଉ ସେ ଆର ଜଣକ କୁଆଡେ ଗଲା? କଣ ଯେ ତମେ କେବେ ଆଉ କାମ ଶିଖିବ? ଯେତେ ବଡ ହଉଛ ଦିନକୁ ଦିନ ତମେ ଛୋଟ ପିଲା ହେଇଯାଉଛ। ଏଠି ତମେ ସବୁ ଏମିତି ହଉଛ, ସେପଟେ ବାବୁ ତ ପୂଜା ସମୟ ହେଇଗଲାଣି, ଏବେ ତ ବାବୁ ଆସିଲେଣି। ବଡ଼ା ଆଜି ଆମ ପରିବାର ପାଇଁ ବଡ଼ ଖୁସିର ଦିନ। ଆଜି ମୋ ବଡ଼ ପୁଅ ପ୍ରତ୍ୟୁଷ ତା ଚାକିରିରେ ରହିଛି, ଆଉ ମୋ ମଝିଆ ପୁଅ ପ୍ରୀତମ ଆଜି ମୋ କମ୍ପାନୀର ସମସ୍ତ ଦାୟିତ୍ୱ ସେ ଗ୍ରହଣ କରିବ। ଆଉ ରହିଲା ମୋ ସାନ ପୁଅ ପବିତ୍ର, ତାର ପାଠପଢ଼ା ସରିଗଲେ ସେ ପ୍ରୀତମର କମ୍ପାନୀ କାମରେ ତାକୁ ସାହାଯ୍ୟ କରିବ। ତୁଳସୀ ତୁମେ ଦେଖ, ତୁଳସୀ ତୁମେ କିଭଳି ଭାବରେ ବଢ଼ି ତୋଳିଛି। ଆପଣ ଯେତେ ଶୀଘ୍ର ପୂଜା କାମ ସାରିବେ ମୁଁ ସେତେ ଶୀଘ୍ର ଯାଇ ଚାକିରିରେ ଜଏନ୍ କରିବି। ବାବା ମୁଁ ଚାହୁଁନି ଆଜି ମୋ ପ୍ରଥମ ଦିନ ବିଳମ୍ବରେ କଟିଯାଉ। ପ୍ଲିଜ ବାବା ଆପଣ ପୂଜା କାମ ଶୀଘ୍ର ଆରମ୍ଭ କରନ୍ତୁ। ବାପା ଆପଣଙ୍କୁ ଆମେ ସମ୍ମାନ କରୁ, ଏ ଦୟାକରି ଲୁଗା ଧୋତି ପିନ୍ଧିବାର ପରମ୍ପରାର ପନିଶମେଣ୍ଟ ଆଉ ଦିଅନ୍ତୁନି। ହଁ ବାପା, ଆଜିକାଲି ଏ ସମାଜରେ କିଏ ବା ଧୋତି ପିନ୍ଧୁଛି, ଆପଣ ସେ ପରମ୍ପରାକୁ ଜାବୁଡ଼ି ଦେଉଛନ୍ତି। ତୁମର ସାହସ କେମିତି ହେଲା ମୋ କଥା ଉପରେ ପ୍ରତିବାଦ କରିବା ପାଇଁ? ନାଇଁ ମାନେ ତୁମେ ମାନେ ଗୋଟେ କଥା ମନେ ରଖିଦବ, ଆମେ ହଉଛୁ ଓଡ଼ିଆ, ଆମେ ହିନ୍ଦୁ, ଆମର ଧର୍ମ ସନାତନ ଧର୍ମ, ଆମର ଆରାଧ୍ୟ ଦେବତା ଜଗତର ନାଥ ପ୍ରଭୁ ଜଗନ୍ନାଥ। सर्वालङ्कारयुक्तं नवघनरुचिरं संयुतं चाग्रजेन भद्रायाः वामभागे रथचरणयुतं ब्रह्मरुद्रे
ମଠା ପାଠ ପିନ୍ଧି ରତ୍ନ ସିଂହାସନ ବସି ଆମକୁ ଦର୍ଶନ ଦଉଛନ୍ତି ଆମେ ସେ ପରମ୍ପରାରୁ ବାଦ ଯିବା କେମିତି? ଲାଗି ବରଂ ଆପଣ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଭଳି ଖୁସିಯ ଦିନରେ ଆମେ ଯେମିତି ନିଜ ଦିନ କାମରେ ସଫଳ ହଉ। ବାବା ଆଶୀର୍ବାଦ କରନ୍ତୁ।